भाई को वो चाहिए भाई काहे के तमे भाई को मुंह को छाई पारनी कोन है जी अरे कोन है कि कोन काहे के ना मुतारी कोई कर के ये ठीक जा भाई को देखिए भाई गास सारा भीड़ लगी हां के कोई रोज ना के छोटो बिना को बड़ी कर दू के बेटी कर दी भला पाजी भला ये भी दूसरा देखिए कहाँ छत्ती सोईबो के बात होतो सोईबो मोते ओंधार भीतर रखो ना भाई अरे वो काहे के ताको जारे पाखरे भीड़ लागी जी कुहा भाई कुहा अंकिता हीराओ हीरा ही नहीं सुनता हां ताको देखिले तू भी बहुत बड़ी कष्ट पाइबो भाई को देखियो पूरा ए आखी पूरा दे बेले बेले एमती हुए नशा जहाँ की समझते भला बोले कहूँगी से भूल रास्ते चले जा और ऐसा बाकी सामने हो तो अपने बोलो दरकार नहीं देख बोली कहीं बच्चे को बात किया ऐसा नहीं वो बोले कि नहीं उड़ा उड़ा लो बोलो बोलो कोई तो बुढ़े इतनी तमको देखिबा पाई केते अपेक्षा थिला भाबे कि मो भाई मो देखि घर गले मो जीवन का खातिर कटिबो हेले ना एबे भाबुली तम बोली बोली तम आखि आखि पातिला नथिला समय थिला समय मो देखि दिन आर बहुतिला हेले आजि तमको देखिबा को मते भुला लाଗୁଛି କହିବା ପାଇଁ ପଇସା କାହିଁକି ଘରେ କୁଡ଼ିଆ ବୈକ ବୋଝେ ହେଇଛନ୍ତି ତୁ କଣ ଚାହୁଁଛୁ ସେମାନେ ପାଖରେ ବହୁତ ଛୋଟ ହେଇଯାଏ ମୋ ମା ସହ ଚାଲି ଯାଉ ଚାଲି ରଖୁଛି ଭାଇ ମୋର ବାହାର କରୁଛୁ କାହିଁକି ଭାଇ ଟିକେ କିଛି ଗୋଟେ ବାନ୍ତି ବାନ୍ତି ସେ କଥା କିଏ କରିବ କାହିଁକି ମୋ ଘରେ ପୋଲିସ ପୁରେଇଲୁ କଣ ଦରକାର ତା ନକରି କରିବା କଣ ଦରକାର ତା ସମାଜ ଆଗରେ ମତେ ଛୋଟ କରିବା ନଈ ବଢିଥିଲା ଏକୁଳ ସେକୁଳ ଖାଉଥିଲା ଆଉ ସେଇ ମଝି ନଈରେ ଗୋଟେ ଝିଅଟି ବୁଡ଼ି ଯାଉଥିଲା ମୁଁ ଭାବିଲି ମୋ ବ୍ୟତୀତ ତାକୁ ଆଉ କେହି ବଞ୍ଚେଇ ପାରିବେନି ସେଇଥିପାଇଁ ମୁଁ ମଝି ନଈକୁ ପଶିଗଲି
ମୋ ପାଦ ସିନା ତଳକୁ ତଳ ଚାଲିଗଲା, ମୁଁ ସିନା ବୁଡ଼ିଗଲି, ହେଲେ ସେ ଝିଅଟାକୁ ମୋ କୂଳରେ ପହଞ୍ଚେଇ ଦେଇଛି। କିଏ ସେ ଝିଅ? କାହାକୁ ତମେ କୂଳରେ ପହଞ୍ଚେଇ ଦେଇଛ? ମୋ ଭାଇ କୁହ। ତତେ କୂଳରେ ପହଞ୍ଚେଇ ଦେଇଛି। ମୋ ଜୀବନ ଗୋଟିଏ ଡଙ୍ଗାର ସ୍ରୋତ, ଯେତେବେଳେ ନଈ ବହିଥାଏ ମୁଁ ସମସ୍ତଙ୍କର ଉପକାର ଆସେ, ଆଉ ନଈ ଶୁଖିଗଲା ପରେ ମୋତେ କେହି ବି ପଚାରନ୍ତିନି। ପଚାରନ୍ତୁ ବା ନ ପଚାରନ୍ତୁ, ନାର କାମ କିନ୍ତୁ ପାର କରିବା। ମୁଁ ଠିକ ସେ କରୁଛି। ବାହାଘର ପାଇଁ ତୋ ପାଖରେ ଯେତେବେଳେ ଟଙ୍କାଟିଏ ନଥିଲା, ଯୌତୁକ ଭୋଜି ଭାତ ଗହଣା ପାଇଁ କିଛି ବି ପଇସା ନଥିଲା, ସେତେବେଳେ ମୁଁ ଅନେକ ଲୋକମାନଙ୍କ ପାଖକୁ ଚାହିଁଛି, ସମସ୍ତଙ୍କ ଗୋଡ଼ ହାତ ହୋଇ ପଡ଼ିଛି। ଏସବୁଠି ନିରାଶ ହେବା ପରେ ମୋର ମଲ୍ଲହାର ବାବୁଙ୍କ କଥା ମନେ ପଡ଼ିଲା, ଆଉ ତାକୁ ସେ ବଦଳାଇବାକୁ ଯାଇ ମୁଁ ନିଜେ ଚୋର ହୋଇଗଲି। ହଁ ବୋଉମା, ଏ ମୋ ଜୀବନର ଗପ। ଏ ଗପର ଆରମ୍ଭରୁ ଶେଷ ଯାଏ କେବଳ ଶ୍ରଦ୍ଧା ହିଁ ଅଛି। ମଲ୍ଲହାର ବାବୁଙ୍କର ନିଜକୁ ବଞ୍ଚିବା ପାଇଁ ଗୋଟେ ବଳି ଦରକାର ଥିଲା, ଆଉ ମୋ ଭଉଣୀର ବାହାଘର ପାଇଁ ଟଙ୍କା ଦରକାର ଥିଲା। କେବଳ ସେଇଥିପାଇଁ ମୁଁ ବଳି ଭିତରେ ବେକ ଦେଖେଇଥିଲି। ଦୋଷ ନ କରି ମୁଁ ଦୋଷୀ ହେଇଗଲି। ଆଉ ଝିଅକୁ କାହିଁକି ବା ସେ ନିଜ ବଡ଼ ଦେଖ କଲା, ତା ପାଇଁ ତ ପୁଣି କିଛି ପୁରସ୍କାର ଦରକାର ନା। କିଛି ରଖୁଛି ରହୁଛନ୍ତି, ଯାହା ମନକୁ ଆସିଲେ କହିଗଲ। ଯେ ଜୀବନ ସାରା ଏ ପରିବାର ଦରକାର ଆସିଛି, ସେ କାହିଁକି ଏମିତି କଲା? କୋଉ ପରିସ୍ଥିତି ଏମିତି କଲା? କେହି ବୁଝିବାକୁ ଚେଷ୍ଟା କଲନି। ଏଥର ଚିହ୍ନ ସେ ମଣିଷ କି ଦେବତା, ଭଲ ଭାବରେ ଚିହ୍ନ, ଭଲ ଭାବରେ ଚିହ୍ନ। देवता किए देवता जहाँ तो हाथ पक्षी से गोटे क्रिमिनाल ताले चोरी करछो कि डकत से कथा के बुझिबो हे तम परिचय हम समस्त पाखरे छोट कर देला जानी छी भाई, भाई भौणी को भलो पाए, हेले बापा ठारू बेसी भलो पाएनी। तमे कितु आजी बापा को पछाड़ी पकेई देलो भाई। एते बड़ त्याग कलो जे ए दुनिया रे कोन से बापा बेटा झियो पाई करबनी। आज जे सब भितरे मो भाई को देखुथिली, हेले आज मो बापा को देखुची। জীবন যদি কিছু পুণ্য থাকে তাহলে আরো জন্মে তম ঝিও হেবি, ଆଉ ତମକୁ ବାପା ଡାକିବି। तते मो चिन्नी पारले रे दे मधुको चाह आसिले कोई गली हेले मु गोटे कथा भाबुची ଯାହାକୁ ମୁଁ ଜନ୍ମ ଦେଇଥିଲି, ଯାହାକୁ ବିଭୁ ଶ୍ରଦ୍ଧାଠାରୁ ବେଶୀ ଭଲ ପାଉଥିଲି, ଏମିତିକି ଜଣକ ପାଇଁ ଖାଇବା ଥିଲେ ଶ୍ରଦ୍ଧା ବିଭୁକୁ ଲୁଚେଇ ମୁଁ ତତେ ଖାଇବାକୁ ଦେଇ ଦଉଥିଲି। କହୁଥିଲି ମୋ ବଡ଼ ପୁଅ ଖାଉ, ବଡ଼ ମଛ ଫୁଟେଇବ। କିନ୍ତୁ ଆଜି ତୁ ବହୁତ ବଡ଼ ମଛ ଫୁଟେଇ ଦେଲୁ ରେ ବାପା। ମୋ କଥାକୁ ତୁ ବଞ୍ଚେଇ ଦେଲୁ। ତମେ ସେଇ ମଣିଷ ଯେ ଦୁନିଆକୁ ବୁଝେଇଦେଲା ଗୋଟେ ଭାଇ ତା ଭଉଣୀ ପାଇଁ କଣ କରିପାରେ। ସମୟ ହେଇଗଲାଣି, ମୋତେ ଫେରିଯିବାକୁ ହବ। ବାହାରେ ପୋଲିସ ଅପେକ୍ଷା କରୁଛି। କେତେ କାକୁତି ମିନତି ହୋଇ ତୋତେ ଟିକେ ଦେଖା କରିବାକୁ ଆସିଥିଲି। କେବଳ ଆଶା ଥିଲା ବହୁ ବେଶରେ ମୋ ସଭା କେମିତି ଦେଖାଯାଉଛି। ମନ ମୋର ପୁରିଗଲା ରଶ୍ରା। କୋଣାଲ ସାଥିରେ ତୋ ଯୋଡ଼ିଟା ଭାରି ଭଲ ମାନୁଛି। ଏବେ ତୋର କେବଳ ଛୋଟ ମୋଟ ଦରକାରରେ ଆସିଛି। ଯଦି ଭବିଷ୍ୟତରେ କେବେ ବଡ଼ ଦରକାର ପଡ଼େ ତାହେଲେ କହିବୁ, ୟାଠାରୁ ଆହୁରି ବଡ଼ ବୋଝ ମୁଁ ମୁଣ୍ଡେଇବି। ଯାହାକୁ କିଏ ଦୁନିଆ କହିବ ଏମିତି ଭାଇ ଯେ ବାପ ଠାରୁ ଆହୁରି ବଡ଼ ବୋଝ ମୁଣ୍ଡେଇବ। ଯାହାଲୋ ଶ୍ରଦ୍ଧା, ତୁ ତୋ ଶାଶୁ ଘରକୁ ଯା, ଆଉ ମୁଁ
ଜେଲକୁ ଯାଉଛି।